ପରିବହନ କ୍ଷେତ୍ରକୁ ବିକଶିତ କରିବାକୁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କିନ୍ତୁ ଅନେକ ସ୍ଥାନରେ ସରକାରଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ଚାଲିଛି ନୂଆ ନୂଆ ଯୋଜନା ଯେପରିକି ଛୋଟ ଛୋଟ ଠିକା କାର୍ଯ୍ୟ ଯେଉଁ କାର୍ଯ୍ୟରେ ବେ ଅଟକଳର ମୂଲ୍ୟ ଲକ୍ଷ୍ୟ ତଳକୁ କିନ୍ତୁ କିଛି ନେତା ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ଅନେକ ସ୍ଥାନରେ କିଛି କାର୍ଯ୍ୟରେ ଆସିଛି ନଗ୍ନ ଦୃଶ୍ୟ ଠିକ୍ ସେହିପରି ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାରେ ଯେଉଁଠି ଯାତ୍ରୀ ବିଶ୍ରାମଗାର ମରାମତି କାର୍ଯ୍ୟରେ ଆସିଛି ସ୍ଥାନୀୟ ଲୋକଙ୍କ ଅଭିଯୋଗ ରାଜନୀତି ବେସର ପଡ଼ି ସବୁ କାମ ଏମିତି କରୁଛନ୍ତି ଆମେ କହିବୁ କାହାକୁ କହିଲେ ଶୁଣିବ କିଏ କାମ ତ ଏଇ ଝଡ଼ାଝଡ଼ି ହେଇକିରି କାମ ହେଉଛି ସେମିତି ତାରି ଉପରେ ପ୍ୟାଚ୍ ପଡ଼ୁଛି ରଙ୍ଗ ଦିଆହେଉଛି ଆଉ କାମଟା ଛାନି ଭଙ୍ଗା ହେଇକିରି କାମ ହେଇଥିଲେ ଭଲ ହେଇନାହାନ୍ତା ଏତେ ଏମିତି ତାରି ଉପରେ ନେସି ଦେଇ ଯାଉଛନ୍ତି ଆଉ କିଏ କାହାକୁ କଥା ପଚାରୁଛି ଏହି ଯାତ୍ରୀ ବିଶ୍ରାମଗାର ଦୀର୍ଘ ବର୍ଷର ମରଣଯନ୍ତା ପାଲଟି ଯାଇଛି ନାମକୁ ମାତ୍ର ବିଶ୍ରାମଗାର କିନ୍ତୁ ଯାତ୍ରୀମାନେ କୌଣସି ପରିସ୍ଥିତିରେ ଏଠି ବିଶ୍ରାମ କରନ୍ତି ନାହିଁ ଅନେକ ସମୟରେ ଲୋକଙ୍କ ଉପରେ ଛେଲା ଛେଲା ସିମେଣ୍ଟ ପଲସ୍ତରା ଖସୁଛି ଏହାକୁ ଭଙ୍ଗାଯାଇ ପୁନର୍ବାର ନୂତନ ଭାବେ ନିର୍ମାଣ କରିବାକୁ ସ୍ଥାନୀୟ ଲୋକଙ୍କ ଅନେକ ଦିନର ଦାବି ଥିଲା କିନ୍ତୁ ଏହାକୁ ମରାମତି କରାଯାଉଛି ଯଦି ବି ମରାମତି କରାଗଲା କାହିଁକି ଉଚିତ ଭାବେ କରାଯାଉନାହିଁ ଏହାକୁ ନେଇ ସୃଷ୍ଟି ହୋଇଛି ବୁଦ୍ଧିଜୀବୀଙ୍କ ପ୍ରଶ୍ନ ମୋ ଦେଖିବା ଭିତରେ ଏ ଯେଉଁ ଯାତ୍ରୀ ବିଶ୍ରାମଗାର ପ୍ରଥମେ ହେଇଥିଲା ସିଏ ତ ନିମ୍ନମାନର କାମ ହେଇଥିଲା କିନ୍ତୁ ତାକୁ ଛାଡ଼ିକିରି ସବୁ ଯାହା ଭାଙ୍ଗି ଭୁଙ୍ଗି ଯାଇଥିଲା ୟା ତା ଭିତରେ ଲୋକ କେହି ମାନେ ଯିବା ଆସିବା କରନ୍ତିନି କି କିଏ ବିଶ୍ରାମ ବି ନିଅନ୍ତିନି ଏବେ ଯେଉଁ ବାଲି ସିମେଣ୍ଟ ଜମା ହେଲା ଏଠି ବାଲି ଫାଲି ଜମା ହେଲାଣି 15 ଦିନ ହେବ ଆମେ ଦେଖୁଛୁ ସବୁଦିନ ଆମେ ଭାବୁଛୁ ବୋଧେ ଏ କାମ ଗଭର୍ଣ୍ଣମେଣ୍ଟ ବୋଧେ ଆଉ କରୁଛି କିନ୍ତୁ ଇଏ ଯେଉଁ କାମ ହେଉଛି ବର୍ତ୍ତମାନ ଇଏ ବାଲି ତ ଆପଣମାନେ ଦେଖୁଛନ୍ତି ୟାର ଭାଗ କେତେ ହେଇଥିବ ଇଏ କଲର ବୋଳା ହେଇଛି ସେ କାମ କିଛି ହେଇନି ତା ରଡ଼ ଫଡ଼ ସବୁ ଦେଖାଯାଉଛି ରଫ୍ରେ କାମ କରିକିରି କଲର ଦିଆହେଇଛି ଜୀବନ ପ୍ରତି ମାନେ ବିପଦ ଲୋକ ଏଠି ଯେଉଁ ବିଭିନ୍ନ ଗାଁରୁ ଏଠି 20 ଖଣ୍ଡ ଗାଁର ଲୋକ ଏଠି ଆତଜାତ ହେଉଛନ୍ତି ବର୍ତ୍ତମାନ ଏଠି ତାଙ୍କ ଜୀବନ ପ୍ରତି ବିପଦ ମାନେ ବିପଦ ଲାଗି ରହିଛି ବର୍ତ୍ତମାନ ବି ଯେଉଁ କାମ ହେଉଛି ଆମ ଗ୍ରାମବାସୀମାନେ ସମସ୍ତେ ଦେଖୁଛନ୍ତି ଯେଉଁଠି ଗ୍ରାମର ଇଏ ମାନେ ବିଶ୍ରାମଗାର ଇଏ ସବୁ ଲୋକଙ୍କୁ ତାକୁ ଦେଖୁଛନ୍ତି କିନ୍ତୁ ଆପଣମାନେ ଯାହା ହେଉ ମିଡ଼ିଆ ଭାଇମାନେ ବନ୍ଧୁମାନେ ଆସିକରି ପହଞ୍ଚିଛନ୍ତି ଇଏ କଥାକୁ ଟିକିଏ ଉପର ଲେବୁଲ୍କୁ ନିଅନ୍ତୁ ଏମିତି ନିମ୍ନମାନର କାମ ହେଉଛି ବର୍ତ୍ତମାନ ଲୋକ କେତେ ସୁରକ୍ଷିତ ଭିତରେ ବସିଲେ ଆପଣ ତ ଦେଖୁଛନ୍ତି ବାଲିର ଭାଗ କେତେ ସିମେଣ୍ଟ କେତେ ଦିଆହେଇଛି ଆମେ ଆଉ କିଛି ଅଧିକା କହିବାଟା ଦରକାର ନାହିଁ ଆପଣମାନେ ତ ନିଜେ ଆଖିରେ ଦେଖୁଛନ୍ତି ସେ କଥା ଟିକିଏ ଉପର ଲେବୁଲ୍ରେ ପହଞ୍ଚୁ ଇଏ କ'ଣ ଚାଲିଛି ଏଠି ସିମେଣ୍ଟ ସମ୍ପୂର୍ଣ୍ଣ ନିମ୍ନମାନରେ ଏକଥା ଆମେ କହୁନୁ ଆମ କ୍ୟାମେରାରେ କଏଦ ହୋଇଛି ସିମେଣ୍ଟର ବାସ୍ତବତା ଯେଉଁ ମସଲା କରାଯାଇଛି ତାହା ବି ପୁରା ନିମ୍ନ ରଙ୍ଗର ପ୍ରଲେପ ଦେଇ ଏଭଳି କାର୍ଯ୍ୟକୁ ସାରି ବିଲ୍ କରିବାକୁ କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତିଙ୍କ ଭିନ୍ନ ପ୍ରୟାସ ଉପରେ ସ୍ଥାନୀୟ ବୁଦ୍ଧିଜୀବୀ ଆଣିଛନ୍ତି ଅଭିଯୋଗ ପରିବହନ କ୍ଷେତ୍ରରେ ଯାତ୍ରୀମାନଙ୍କର ସମସ୍ତ ସୁବିଧାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ନେଉଛନ୍ତି ଏବଂ ସେଥିପାଇଁ ମଧ୍ୟ କୋଟି କୋଟି ଟଙ୍କାର ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି ରାଜ୍ୟ ସରକାର କିନ୍ତୁ ଅନେକ ସ୍ଥାନରେ ଏହାର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଯଦି ଆମେ କହିବା ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତା ଜିଉନ୍ତି ଯାତ୍ରୀ ବିଶ୍ରାମଗାର ଅନେକ ଦୀର୍ଘ ବର୍ଷର ବିଶ୍ରାମଗାର ଏବଂ ଅନେକ ଦିନ ହେଲାଣି ସେ ବିଶ୍ରାମଗାରଟି ଗୋଟିଏ ମରଣ ଯନ୍ତା ସଦୃଶ ଥିଲା ତାକୁ ମରାମତି କରାଯାଉଛି ବର୍ତ୍ତମାନ ଯେଉଁ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ଯେଉଁଠି ସିମେଣ୍ଟ ନିମ୍ନମାନର ଯେଉଁଠି କାର୍ଯ୍ୟ ବି ନିମ୍ନମାନର କେବଳ ରଙ୍ଗର ପ୍ରଲେପ ଦିଆଯାଇ ସେ ମରାମତି ନାଁରେ ଅର୍ଥ ଲୁଟ୍ କରିବା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟକାରୀ ଲୋକଙ୍କର ସାଲିସ୍ ରହିଛି ଯାହାକୁ ନେଇ ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଏ କାର୍ଯ୍ୟ ଉପରେ ତଦନ୍ତ କରାଯାଇ ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ ସ୍ଥାନୀୟ ଲୋକ ଦାବି ମଧ୍ୟ କରିଛନ୍ତି ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ